ପିଲାମାନେ ଆଜି ଆମେ ପଢ଼ିବା ଭାରତରେ ରାଜନୀତି ୟୁନିଟ୍ର ଚାପ୍ଟର 1 ଗଣତନ୍ତ୍ର ବା ଡେମୋକ୍ରାସି। ଗଣତନ୍ତ୍ରର ଅର୍ଥ ଓ ପ୍ରକାରଭେଦ। ଗଣତନ୍ତ୍ରର ପ୍ରକୃତି। ଭାରତରେ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଆହ୍ୱାନ, ବୈଷମ୍ୟ, ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା ଓ ଲିଙ୍ଗଭେଦ ଆଦି ବିଷୟରେ ସମସ୍ତ କୋଶ୍ଚିନ୍ ଆନ୍ସର ଏହି ଗୋଟିଏ ଭିଡ଼ିଓରେ ଡିସ୍କସନ୍ କରିବା। ଡେମୋକ୍ରାସି ବା ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦରୁ ଆସିଅଛି। ଗୋଟେ ହେଉଛି ଡେମୋସ୍, ଅନ୍ୟଟି ହେଉଛି କ୍ରାଟସ୍। ଡେମୋସ୍ ଅର୍ଥ ଲୋକମାନେ, କ୍ରାଟସ୍ ଅର୍ଥ କ୍ଷମତା। ଗଣତନ୍ତ୍ର କହିଲେ ଲୋକମାନଙ୍କର କ୍ଷମତା ବା ଲୋକମାନଙ୍କର ଶାସନକୁ ବୁଝାଏ। ଏହିପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣଙ୍କୁ ୟୁଟ୍ୟୁବରେ କେହି ବି ପ୍ରୋଭାଇଡ଼ କରିବେ ନାହିଁ। ମାତ୍ର 10 ମିନିଟରେ ଆମେ 74ଟି କୋଶ୍ଚିନ୍ର MCQ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। +2 ସେକେଣ୍ଡ ଇୟର ଆନୁଆଲ CHSE ଏକ୍ଜାମରେ ଡିଟୋ ଏହିପରି କୋଶ୍ଚିନ୍ ଆସିବ। ସମସ୍ତ ଛାତ୍ରଛାତ୍ରୀ କିପରି 70ରୁ 80% ମାର୍କ ରଖିବେ ସେଥିପାଇଁ ପ୍ରିପାରେସନ୍ ନେକ୍ସଟ ଲେଭେଲ ହେବା ଦରକାର। ପ୍ରଥମ ପ୍ରଶ୍ନ, ଗଣତାନ୍ତ୍ରିକ ଶାସନର ଆଧାର କ'ଣ? ଜନମତ, ନିର୍ବାଚନ, ସାର୍ବଭୌମତ୍ୱ, ଜନକଲ୍ୟାଣ। ରାଇଟ୍ ଆନ୍ସର, ସାର୍ବଭୌମତ୍ୱ। ଗଣତନ୍ତ୍ର ଏପରି ଏକ ଶାସନ ବ୍ୟବସ୍ଥା ଯେଉଁଠି ପ୍ରତି ବ୍ୟକ୍ତିଙ୍କର କିଛି ନା କିଛି ଅଧିକାର ଥାଏ। ଏହା କାହାର ଉକ୍ତି? ଲର୍ଡ ବ୍ରାଇସ୍, ସିଲି, ଗେଟଲେ, ଲାସ୍କି। ରାଇଟ୍ ଆନ୍ସର, ଲାସ୍କି। ପ୍ରତ୍ୟକ୍ଷ ଗଣତନ୍ତ୍ର ସର୍ବପ୍ରଥମେ କେଉଁଠି ଜନ୍ମ ନେଇଥିଲା? ଭାରତ, ସୁଇଜରଲ୍ୟାଣ୍ଡ, ଗ୍ରୀସ୍ ଓ ରୋମ୍, ବ୍ରିଟେନ୍ ଓ ଆମେରିକା। ରାଇଟ୍ ଆନ୍ସର, ଗ୍ରୀସ୍ ଓ ରୋମ୍। ନିମ୍ନଲିଖିତ କେଉଁଟି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ ନୁହେଁ? ଗଣମତ, ଗଣ ଉଦ୍ଯୋଗ, ଜନସମ୍ମତି, ପ୍ରତ୍ୟାହାର। ରାଇଟ୍ ଆନ୍ସର, ଜନସମ୍ମତି। ଗଣତନ୍ତ୍ର ଶବ୍ଦଟି କେବେ ସୃଷ୍ଟି ହୋଇଥିଲା? ଖ୍ରୀଷ୍ଟପୂର୍ବ 6ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 4ର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ 7ଦଶ ଶତାବ୍ଦୀ। ରାଇଟ୍ ଆନ୍ସର, ଖ୍ରୀଷ୍ଟପୂର୍ବ 5ମ ଶତାବ୍ଦୀ। ଜନତାର ବାଣୀ ହିଁ ଈଶ୍ୱର ବାଣୀ, ଏହା କିଏ କହିଛନ୍ତି? ରୁସୋ, ଆରିଷ୍ଟୋଟଲ, ଆବ୍ରାହମ ଲିଙ୍କନ, ଲାସ୍କି। ରାଇଟ୍ ଆନ୍ସର, ରୁସୋ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଶାସନ ବୋଲି କିଏ କହିଛନ୍ତି? ପ୍ଲାଟୋ, ଆରିଷ୍ଟୋଟଲ, ଆବ୍ରାହମ ଲିଙ୍କନ, ରୁସୋ। ରାଇଟ୍ ଆନ୍ସର, ଆବ୍ରାହମ ଲିଙ୍କନ। ଆଧୁନିକ ଗଣତନ୍ତ୍ର କେଉଁ ନାମରେ ପରିଚିତ? ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ବିଶୁଦ୍ଧ ଗଣତନ୍ତ୍ର, ଲୋକପ୍ରିୟ ଗଣତନ୍ତ୍ର। ରାଇଟ୍ ଆନ୍ସର, ପରୋକ୍ଷ ଗଣତନ୍ତ୍ର। ପ୍ରତିନିଧିମୂଳକ ଗଣତନ୍ତ୍ର ପ୍ରଥମେ କେଉଁ ରାଷ୍ଟ୍ରରେ ପ୍ରଚଳିତ ହୋଇଥିଲା? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରିଟେନ୍, ସୁଇଜରଲ୍ୟାଣ୍ଡ। ରାଇଟ୍ ଆନ୍ସର, ବ୍ରିଟେନ୍। ରେଗୁଲାର ପ୍ରତି ଚାପ୍ଟର ୱାଇଜ୍ ଭିଡ଼ିଓ ଦେଖିବା ପାଇଁ ଆଲୋକ ଟିଚ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ତମ ସାଙ୍ଗସାଥୀ ମାନଙ୍କ ପାଖକୁ ସେୟାର କରନ୍ତୁ। ନିମ୍ନଲିଖିତ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ନିରକ୍ଷରତା, ଆଞ୍ଚଳିକତାବାଦ, ନକ୍ସଲ ସମସ୍ୟା, ସଂଘବାଦ। ରାଇଟ୍ ଆନ୍ସର, ସଂଘବାଦ। ଭାରତରେ ସର୍ବପ୍ରଥମେ ନକ୍ସଲପନ୍ଥୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା?
1948, 1956, 1965, 1967। ରାଇଟ୍ ଆନ୍ସର 1967 ମସିହାରେ। ଗଣତନ୍ତ୍ର ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ? ସକ୍ରେଟିସ୍, ପେରିକ୍ଲିସ୍, ହେରୋଡୋଟସ୍, ପ୍ଲାଟୋ। ରାଇଟ୍ ଆନ୍ସର ହେରୋଡୋଟସ୍। ଗଣତନ୍ତ୍ର ଶବ୍ଦଟି କେଉଁ ଭାଷାର ଶବ୍ଦରୁ ଆସିଅଛି? ଗ୍ରୀକ୍, ଲାଟିନ୍, ଇଂରାଜୀ, ଟିବ୍ଟୋନିକ୍। ରାଇଟ୍ ଆନ୍ସର ଗ୍ରୀକ୍। ଗ୍ରୀକ୍ ଶବ୍ଦରୁ ଗଣତନ୍ତ୍ର ଶବ୍ଦଟି ଆସିଅଛି। ଗଣତନ୍ତ୍ରରେ ସାର୍ବଭୌମ କ୍ଷମତା କେଉଁଠି ନ୍ୟସ୍ତ ଥାଏ? ସରକାର, ସଂସଦ, ରାଷ୍ଟ୍ରପତି, ଜନତା। ରାଇଟ୍ ଆନ୍ସର ଜନତା। ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଥମେ କେଉଁ ରାଷ୍ଟ୍ରରେ ଉତ୍ପତ୍ତି ଲାଭ କରିଥିଲା? ବ୍ରିଟେନ, ଭାରତ, ଗ୍ରୀସ୍ ଓ ପ୍ରାଚୀନ ରୋମ୍, ଆମେରିକା। ରାଇଟ୍ ଆନ୍ସର ଗ୍ରୀସ୍ ଓ ପ୍ରାଚୀନ ରୋମ୍। ଆଜି ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠାରେ କାର୍ଯ୍ୟକାରୀ ହେଉଛି? ଭାରତ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, ବ୍ରିଟେନ। ରାଇଟ୍ ଆନ୍ସର ସୁଇଜରଲ୍ୟାଣ୍ଡ। ପରୋକ୍ଷ ଗଣତନ୍ତ୍ର କହିଲେ କ'ଣ ବୁଝାଏ? ବିଶୁଦ୍ଧ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ସାମାଜିକ ଗଣତନ୍ତ୍ର, ଅର୍ଥନୈତିକ ଗଣତନ୍ତ୍ର। ରାଇଟ୍ ଆନ୍ସର ପ୍ରତିନିଧିମୂଳକ ଗଣତନ୍ତ୍ର। ଆରିଷ୍ଟୋଟଲ ଗଣତନ୍ତ୍ରକୁ କେଉଁ ଶାସନ ବ୍ୟବସ୍ଥାର ମନ୍ଦ ରୂପ ବୋଲି କହିଛନ୍ତି? ଅଭିଜାତତନ୍ତ୍ର, ପଲିଟି, ଏକନ୍ୟାୟତନ୍ତ୍ର, ବହୁଜନତନ୍ତ୍ର। ରାଇଟ୍ ଆନ୍ସର ପଲିଟି, ସୁଜନତନ୍ତ୍ର। ନିମ୍ନଲିଖିତ କେଉଁଟି ଗଣତନ୍ତ୍ରର ସୁଗୁଣ ନୁହେଁ? ରାଜନୈତିକ ସମାନତା ପ୍ରତିଷ୍ଠା କରେ, ଆଇନର ଶାସନ ପ୍ରତିଷ୍ଠା କରେ, ଦୁର୍ନୀତିଗ୍ରସ୍ତ ହୋଇଥାଏ, ଦକ୍ଷ ଶାସନ ପ୍ରତିଷ୍ଠା କରେ। ରାଇଟ୍ ଆନ୍ସର ଦୁର୍ନୀତିଗ୍ରସ୍ତ ହୋଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ଅନ୍ୟ ଭାଷାରେ କ'ଣ କୁହାଯାଏ? ବିଶୁଦ୍ଧ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ରାଜନୈତିକ ଗଣତନ୍ତ୍ର, ସମାଜବାଦୀ ଗଣତନ୍ତ୍ର। ରାଇଟ୍ ଆନ୍ସର ବିଶୁଦ୍ଧ ଗଣତନ୍ତ୍ର। ବେଙ୍ଗଲରୁ ଆରମ୍ଭ ହୋଇଥିବା ନକ୍ସଲ ଆନ୍ଦୋଳନର କିଏ ପ୍ରଥମେ ନେତୃତ୍ୱ ନେଇଥିଲେ? ରମାନାଥ ଚାଟାର୍ଜୀ, ଭବତୋଷ ସିକଦାର, ଚାରୁ ମଜୁମଦାର, ଧୀରେନ୍ଦ୍ରନାଥ ଘୋଷ। ରାଇଟ୍ ଆନ୍ସର ଚାରୁ ମଜୁମଦାର। ଜୟପ୍ରକାଶଙ୍କ ସମ୍ପୂର୍ଣ୍ଣ କ୍ରାନ୍ତି କେବେ ଆରମ୍ଭ ହୋଇଥିଲା? 1965, 1969, 1971, 1974। ରାଇଟ୍ ଆନ୍ସର 1974। କେଉଁ କାରଣରୁ 1975ରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଜାରି କରିବାକୁ ସୁପାରିଶ କରିଥିଲେ? ବୈଦେଶିକ ଆକ୍ରମଣ, ଯୁଦ୍ଧ, ଆଭ୍ୟନ୍ତରୀଣ ବିଶୃଙ୍ଖଳା, ଆଭ୍ୟନ୍ତରୀଣ ସଶସ୍ତ୍ର ବିଦ୍ରୋହ। ରାଇଟ୍ ଆନ୍ସର ଆଭ୍ୟନ୍ତରୀଣ ବିଶୃଙ୍ଖଳା। 1977 ସାଧାରଣ ନିର୍ବାଚନ ବେଳେ ବିରୋଧୀ ଦଳଗୁଡ଼ିକ କେଉଁ ସ୍ଲୋଗାନ ଦେଇ ବିଜୟୀ ହୋଇଥିଲେ? ଜୀବନ ରକ୍ଷା କର, ଲୋକମାନଙ୍କୁ ରକ୍ଷା କର, ଗଣତନ୍ତ୍ରକୁ ରକ୍ଷା କର, ସ୍ୱାଧୀନତାକୁ ରକ୍ଷା କର। ରାଇଟ୍ ଆନ୍ସର ଗଣତନ୍ତ୍ରକୁ ରକ୍ଷା କର। ଭାରତର ପ୍ରଥମ ଅଣ-କଂଗ୍ରେସ ପ୍ରଧାନମନ୍ତ୍ରୀ କିଏ? ଲାଲ ବାହାଦୁର ଶାସ୍ତ୍ରୀ, ବାବୁ ଜଗମୋହନ ରାମ,
ମୋରାରଜୀ ଦେଶାଇ, ଗୁଲଜାରିଲାଲ ନନ୍ଦା। ରାଇଟ୍ ଆନ୍ସର ମୋରାରଜୀ ଦେଶାଇ। ନିମ୍ନଲିଖିତ କେଉଁ ବ୍ୟକ୍ତି ଗରିବୀ ହଟାଓ ଧ୍ୱନିକୁ ଲୋକପ୍ରିୟ କରିଥିଲେ? ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଜୟପ୍ରକାଶ ନାରାୟଣ, ସୋନିଆ ଗାନ୍ଧୀ। ରାଇଟ୍ ଆନ୍ସର ଇନ୍ଦିରା ଗାନ୍ଧୀ। ନିମ୍ନଲିଖିତ କେଉଁ ପ୍ରକୃତିଟି ଭାରତୀୟ ଦଳୀୟ ବ୍ୟବସ୍ଥାରେ ଲକ୍ଷ୍ୟ କରାଯାଏ ନାହିଁ? ଆଦର୍ଶ ଭିତ୍ତିକ ଦଳ ଗଠନ, ସାମ୍ପ୍ରଦାୟିକ ଭାବନା, ଦଳ ବଦଳ ଓ ବିଭାଜନ, ମେଣ୍ଟ ଗଠନ। ରାଇଟ୍ ଆନ୍ସର ଆଦର୍ଶ ଭିତ୍ତିକ ଦଳ ଗଠନ। ନିମ୍ନଲିଖିତ କେଉଁଟି ଜାତୀୟ ଦଳ ନୁହେଁ? ଭାରତୀୟ ଜନତା ପାର୍ଟି, ସିପିଆଇଏମ୍, ବିଏସ୍ପି, ନ୍ୟାସନାଲ କନଫରେନ୍ସ। ରାଇଟ୍ ଆନ୍ସର ନ୍ୟାସନାଲ କନଫରେନ୍ସ। କେଉଁ ଦଳୀୟ ବ୍ୟବସ୍ଥାରେ ବ୍ୟାପକ ଦଳବଦଳ ସଂଗଠିତ ହୁଏ? ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, ନିର୍ଦଳୀୟ ବ୍ୟବସ୍ଥା। ରାଇଟ୍ ଆନ୍ସର ବହୁଦଳୀୟ ବ୍ୟବସ୍ଥା। ତୃଣମୂଳ କଂଗ୍ରେସ କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ? ବିହାର, ଆସାମ, ତାମିଲନାଡୁ, ପଶ୍ଚିମବଙ୍ଗ। ରାଇଟ୍ ଆନ୍ସର ପଶ୍ଚିମବଙ୍ଗ। ଅକାଳୀ ଦଳ କେଉଁ ରାଜ୍ୟର ପ୍ରମୁଖ ଆଞ୍ଚଳିକ ଦଳ? ପଞ୍ଜାବ, ଜାମ୍ମୁ କାଶ୍ମୀର, ମହାରାଷ୍ଟ୍ର, ରାଜସ୍ଥାନ। ରାଇଟ୍ ଆନ୍ସର ପଞ୍ଜାବ। ଭାରତର ପ୍ରଥମ ସାଧାରଣ ନିର୍ବାଚନ ବେଳେ ସାକ୍ଷରତା ହାର କେତେ ଥିଲା? 41%, 32%, 21%, 15%। ରାଇଟ୍ ଆନ୍ସର 15%। ଭାରତରେ ପ୍ରଥମ ସାଧାରଣ ନିର୍ବାଚନ କେବେ ଅନୁଷ୍ଠିତ ହୋଇଥିଲା? 1952, 1951, 1950, 1947। ରାଇଟ୍ ଆନ୍ସର 1952। ଭାରତର ପ୍ରଥମ ସାଧାରଣ ନିର୍ବାଚନ ସମୟରେ କେଉଁ ଦଳର ଆଧିପତ୍ୟ ଥିଲା? ଭାରତୀୟ ଜାତୀୟ କଂଗ୍ରେସ, ଜନସଂଘ, ସିପିଆଇ, ଭାରତୀୟ ଜନତା ପାର୍ଟି। ରାଇଟ୍ ଆନ୍ସର ଭାରତୀୟ ଜାତୀୟ କଂଗ୍ରେସ। ଭାରତର ପ୍ରଥମ ସାଧାରଣ ନିର୍ବାଚନରେ ଭାରତୀୟ ଜାତୀୟ କଂଗ୍ରେସ କେତୋଟି ଲୋକସଭା ଆସନରେ ବିଜୟୀ ହୋଇଥିଲା? 352, 366, 364, 375। ରାଇଟ୍ ଆନ୍ସର 364। ପ୍ରଥମ ସାଧାରଣ ନିର୍ବାଚନ ବେଳେ ଲୋକସଭାର ମୋଟ ସଭ୍ୟ ସଂଖ୍ୟା କେତେ ଥିଲା? 543, 511, 502, 489। ରାଇଟ୍ ଆନ୍ସର 489। ପ୍ରଥମ ସାଧାରଣ ନିର୍ବାଚନରେ କେଉଁ ଦଳଟି କଂଗ୍ରେସ ପରେ ଦ୍ୱିତୀୟ ଦଳର ମାନ୍ୟତା ପାଇଥିଲା? ସିପିଆଇ, ପ୍ରଜା ସୋସିଆଲିଷ୍ଟ ପାର୍ଟି, ଅଖିଳ ଭାରତୀୟ ହିନ୍ଦୁ ମହାସଭା, ଜନସଂଘ। ରାଇଟ୍ ଆନ୍ସର ସିପିଆଇ।